हेलो गाइज, वेलकम बैक टू माय चैनल। आई होप आपने समस्त भल रही आपण मानक मो तरफ हैप्पी दिवाली। आज हूँ दिवाली, आज सन्दा बेले कौन कौन हो देखी। ତଳ ଘର ଆଣ୍ଟି, ୟାର ଫେଭରାଇଟ୍ ଆଣ୍ଟି, ୟାଙ୍କ ଘରେ ସେ ସବୁବେଳେ ଥାଏ। ଏଇଟା ହେଉଛି ଆମ ବିଲ୍ଡିଂ, ଦୂରରୁ ଏମିତି ଦେଖାଯାଉଛି। ଏତିକି ହିଁ ଡେକୋରେସନ ହେଇଛି କାରଣ ସେପଟେ ଗଛ ଅଛି ଆଉ ଏତିକି ଫାଙ୍କା ଥିଲା ଛାତ ଉପରୁ, ଏତିକି ହିଁ ଡେକୋରେସନ ହେଇଛି। ରୋଡ୍ ସେପଟେ ଯେଉଁ ବିଲ୍ଡିଂ ଦେଖନ୍ତୁ କେମିତି ହେଇଛି।